ଦେବୀ, କୁଳଦେବୀ ମାନେ କ'ଣ? ଏଠି ଧରାଯାଉ ବିମ୍ବା ପଣ୍ଡା, ଚୂଡ଼ା ପଣ୍ଡା, ମିତ୍ର ପଣ୍ଡା ଘରେ ସଞ୍ଜୟ ପଣ୍ଡା ଜନ୍ମ ହେଲା, ଗୋଟେ ଉଦାହରଣ। ଏ ଘର, ବାଡ଼ି, ଜମି, ବାଡ଼ି, ଶରୀର କାହାର? କିଛି ମାଲିକାଣୀ କାହାର? ଏ ତାର ମାଲିକାଣୀଟା କିଏ? ଶ୍ରୀ ଠାକୁରାଣୀ, ଇଷ୍ଟଦେବୀ। ତାର ବଂଶଟା ଏଇମାନେ। ତେଣୁ ଆମେ ସେଟାକୁ କୁଳଦେବୀ କହିଲୁ, ବଂଶଦେବୀ ବୋଲି କହିଲୁ ଏବଂ ଆମର ଇଷ୍ଟଦେବୀ ବୋଲି କହିଲୁ। ସେଠି ଇଷ୍ଟଦେବୀ, କୁଳଦେବୀ ସେ ଯିଏ କଲା, ଯାହା ତାର ଶରଣାପନ୍ନ ହେଇଛୁ, ଯାହାର ଫଳରେ ଆମକୁ ସିଏ ଉତ୍ତରୋତ୍ତର 50 ଏକର ଜମି ଦେଇଦେଲା, 5ଟା ଜାଗାରେ ଭୂମି ଦେଇଦେଲା, 10ଟା ଜାଗାରେ ଭୂମି, ଭବନ, ବାହନ, ସୁଖ ସମ୍ପତ୍ତି, ସନ୍ତାନ ଇତ୍ୟାଦି ସବୁ କିଛି ଦେଇଦେଲା। ତ ସେ ସବୁ ପ୍ରପର୍ଟିର ମାଲିକାଣୀ ସିଏ। ତ ସିଏ ଯଦି ପରିତୃପ୍ତ ହେଲା, ତାହେଲେ ଆହୁରି ଉତ୍ତରୋତ୍ତର ଉନ୍ନତି ଦେବ। ସେ ଯଦି ଅଶାନ୍ତ ହେଲା, ତାହେଲେ ସେଠି ସିଏ କି କହିବ, ବେରିକେସନ୍ ମାନେ ମୋତେ ପାଣି ଟିକେ ଦେବାର ନାହିଁ, ତେଣୁ ଯାହା ଅଛି ସେ ସବୁ ତୁମର ସ୍ୱାହା ହେବ। ବହୁତ ଲୋକର ସେମିତି ହେଇଛି। ମାନେ କାଲି ପର୍ଯ୍ୟନ୍ତ ଯାହା ଯିଏ ଏରୋପ୍ଲେନ୍ରୁ ପାଦ ତଳେ ନାହିଁ ଦେଉଥିଲା, ଆଜି 10 ଟଙ୍କା ମାଗୁଛି, ବିଡ଼ି ଗୋଟେ ଦେବୁ, ପିଇବି। ଏଟା ତାର ଖେଳ ଅଟେ। ଯେହେତୁ କାହିଁକି ନା ଏତେ ଦେଇଦେଲା ଯେ ସେ ଗର୍ବ, ଘମଣ୍ଡ, ଅହଙ୍କାରରେ ପଡ଼ିଗଲା ଆଉ ମାଆକୁ ନାଇଁ ପଚାରିଲା। ତେଣୁ ସେ ତ ନାଇଁ କହିବାର ନା, ମୋତେ ତୁମେ ଡେଲି ଆଣିକିନା ବୁକାଟେ କାଟିକି ଦିଅ, ପୁଳି ପିଠା ଛେଳି ଆଣିକିନା ଦିଅ ବୋଲି ତ ନାଇଁ କହିବାର। ପାଣି ଟିକେ ଦେବ, ପଣା ଟିକେ ଝୁଣା, ମାର ପୂଜା ପଣା ଟିକେ ଝୁଣା ଟିକେ, ତାଠୁ ତ ଅଧିକା କିଛି ନାହିଁ। ଆଉ ସେ ପଣା ଟିକେ ଝୁଣା ଟିକେ ଯଦି କେହି ବି ଦେଇଦିଅ, ଠିକ୍ ଅଛି, ପୁରୁଷମାନେ ଛୁଇଁବେ ନାହିଁ, ଛୁଇଁବେ, ନାରୀମାନେ ଛୁଇଁବେ ନାହିଁ, ତାରପରେ ବି ସମାଧାନ ମା ଦେଇ ଦେଇଛି ଯେ ତମେ ନାଇଁ ଛୁଇଁକିରି ବି କରିବ। ନାଇଁ ଛୁଇଁକି ବି ପଣାଟେ ପକେଇଦେଲେ, ମା ତୁ ସ୍ନାନ କଲୁ, ମା ତୁ ଧୂପ ଦୀପ ଫେର ଦିଆହଉଛି। ହଁ, ଆଉ ଏଇଟା ତତେ ଫୁଲ ଦେଲି କହିକି ଫିକି ଦେବ, ହେଲେ ବି ସିଏ ପାଇଯିବ। ସେତିକିରେ ଶାନ୍ତି। କୋଉ ମାଟା କହୁଛି ମୋତେ ଆଣିକି ତୁଇ ତୋର କନ୍ୟାକୁ ଲୁଚେଇକିନା 6 ତିଣୁ ନ ଭୁଜାଇ ଖା, ମାଆକୁ ମୁଢ଼ି ଦୁଇଟା ଦେଇଦେଲେ ମା ଖୁସି ଯେ ମୋର ପୁଅ ଦେଲା 10ଟା ଜାଗାରେ, କହୁଛି ନା? ତ ମା ସେଠି ସବୁବେଳେ ପରିତୃପ୍ତା। କିନ୍ତୁ ଆମେ ତାର ପ୍ରତି କର୍ତ୍ତବ୍ୟଟେ କରବା, ମା ବୋଲି ଡାକବା, ଏତିକି ତ କହୁଛି। ମୁଇଁ ପୂଜା ନାଇଁ କରିପାରବାର ତ ମା ବୋଲି ଡାକୁଛେ ନା, ଏତିକି ତ। ତ ସେଇଟା ପରିତୃପ୍ତ କରିଦେଲେ ସେ ସମାଧାନ ଦେଇଦେବ। ଏମିତି କିଛି ନାହିଁ ଯେ ଏସବୁ ଜିନିଷ ହୁଏ, କିନ୍ତୁ ନାଇଁ କଲେ ଆକୁ କଷ୍ଟ କରିଦେବେ, ଏତିକି କଥା, ଆଉ କିଛି ନାହିଁ।